ନମସ୍କାର, ନମସ୍କାର। ଦେଖନ୍ତୁ, ଇଏ ସକାଳର ରନିଂ, ବହୁତ ଭଲ ପରିବେଶ। ମୁଁ ପ୍ରଥମେ ଏଇଭଳି ଗୋଟେ ଭିଡ଼ିଓ କରିଥିଲି, ଆପଣମାନେ ଦେଖିଥିବେ। ବହୁତ ସୁନ୍ଦର ପରିବେଶ। ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ବହୁତ ସୁବିଧା ଜାଗା, ବହୁତ ସୁନ୍ଦର ଲାଗେ ସକାଳୁ। ଏଠି ବି ଗୋଟେ ନାଳ ବହିଯାଇଛି, ଯେଉଁକି ଥଣ୍ଡା ଥଣ୍ଡା ହାୱା ସକାଳୁ। ବହୁତ ସୁନ୍ଦର ପରିବେଶ। ଆମର ଏ ବିଲରେ ଧାନ ବେଶୀ ଗୁରୁତ୍ୱ ଦିଆଯାଏ। ଧାନ ଫସଲ, ଧାନ ଫସଲ ବହୁତ ପାଚିଗଲାଣି, ବହୁତ ଲୋକଙ୍କର ପାଚିଗଲାଣି। କେତେ ଗୋଟେ ଦୁଇଟା ଲୋକ ବି ଧାନ କାଟିଛନ୍ତି। ବହୁତ ଭଲ ଧାନ ହୁଏ ଆମର ଏଠି ବିଲ। ଏଠି ବେପାରୀମାନେ ବି ଯାଆନ୍ତି ସବୁ ବିଭିନ୍ନ ଆଡ଼େ ବେପାର କରିବା ପାଇଁ। ଏଇପଟେ ଯାଆନ୍ତି ଆଳୁ, ପିଆଜ, ରସୁଣ ନେଇ। ଏମାନେ ହେଇଗଲେ ଏବେ। ଆଉ ମୁଁ ଦେଖେଇବି ଆମର ଯେଉଁ ଆମ ବିଲ ସବୁ ଯେଉଁ ଅଛି, ଗାଁ ବିଲ କହନ୍ତି ଲୋକମାନଙ୍କର, ବହୁତ ବଢ଼ିଆ ଧାନ ହୁଏ। ଏ ଗଭର୍ଣ୍ଣମେଣ୍ଟ ବି ପାଣିର ସୁବିଧା କରିଦେଇଛି। ଏଇ ଦେଖନ୍ତୁ, ଇଏ ତ ବିଲ ଭିତରେ କାଦୁଅ, କାଦୁଅ ଭିତରୁ ଯାଇ ହେବନି। ମୁଁ ଆପଣଙ୍କୁ ଏ ବନ୍ଧ ଉପରୁ ଦେଖାଉଛି କି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଧାନ ପାଚିଗଲାଣି। ଆ ଭିତରେ ବି କଟାକଟି ହେବ। ମୁଁ ଜଣକୁ ପଚାରୁଥିଲି, କହିଲେ ଯେ 15 ଦିନ ଭିତରେ ସବୁ କାଟିଦେବେ। ଆଉ ଲୋକଙ୍କର ବି ଏଥର ବର୍ଷା ପାଇଁ ବହୁତ ହଇରାଣ ଲୋକମାନେ ହେଇଛନ୍ତି, ଯେଉଁଟାକି ଧାନ କିଛି ପାଚି ଯାଇଛି, କିଛି ଦେଖନ୍ତୁ ପାଚିନି, ସେଇଟା ଗ୍ରୀନ୍ ହେଇକି ରହିଛି, ବୁଝୁଛନ୍ତି? ଯାହା ହଉ, ମୋତେ ବହୁତ ଭଲ ଲାଗେ ଆମ ଗାଁ। ଏ ସାଧାରଣତଃ ଏ ରାସ୍ତାଟି ଭଲ ଲାଗେ। ସକାଳ ମର୍ଣ୍ଣିଂ ୱାକ୍ କରିବା ପାଇଁ ବହୁତ ସୁବିଧା ଜାଗାଟି। ଏ ମିନିମମ୍ 4 କିଲୋମିଟର ଆମ ଗାଁରୁ ଅଢ଼େଇ କଣା, 1 କିଲୋମିଟର, 2 କିଲୋମିଟର ଭିତରେ ହେବ। କିନ୍ତୁ ଏ 4-5 କିଲୋମିଟର ପ୍ରସିଦ୍ଧ ଇଏ ରାସ୍ତା ଆଗକୁ ଯାଇଛି, ଯେଉଁଟାକି ଦଶୀପୁର ଆଉ ଏମିତି ବହୁତ ଜାଗା ଏମିତି ବୁଲିକି ଯାଇଛି। କିନ୍ତୁ ଆମକୁ ସୁବିଧା ହୁଏ ଆମ ଗାଁରୁ ଆଉ ଅଢ଼େଇକଣା। ଆମେ ଏଇଟା ରନିଂ ଦୁଇ ଚାରି ଥର ରନିଂ କରିବା ପାଇଁ ସୁବିଧା। ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଇଗଲାଣି। ମୁଁ କିନ୍ତୁ 6ଟାରୁ ଆସିଥିଲି, ଏବେ 6ଟା 30 ବୋଧେ ଟାଇମ୍ ହେବ। ଯାହା ହଉ, ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଇଗଲାଣି। ଆଉ ଟିକେ ରନିଂ, ଆଉ ଥରେ ଦୁଇଥର ରନିଂ କରିକି ମୁଁ ଫେରେ ଘରକୁ ଚାଲିଯିବି।